राधे राधे जय जगन्नाथ खरा बेलार खाଇବା କିଛି ଏମିତି ଥିଲା। ଆମେ ସବୁବେଳେ 4 ଜଣ ଖାଉ। ଆଜି ଆମର ଗୋଟେ ମେମ୍ବର କମି ଯାଇଛି, ମାନେ ମୋ ମଝିଆ ଦିଅର ନାହାନ୍ତି, ଆଜି ପଳେଇ ଯାଇଛନ୍ତି। ଯେହେତୁ ଆମେ ସାନ ଦିଅର ଆଉ ଶାଶୁ ମା ମୁଁ 3 ଜଣ ବସିକି ଭାତ ଖାଉଛୁ। ହେଇଛି ଆଳୁ ଚକଟା, ସଜନା ଛୁଇଁ, ପପିଆ ପଡ଼ି ଡାଲମା ହେଇଛି। ଲେମ୍ବୁ ଚକଟା ମା ଖାଆନ୍ତି, ସେହେତୁ ମାଙ୍କ ପାଇଁ ଲେମ୍ବୁ ଚକଟା ସେ ମାଆକୁ ସର୍ଭ କରିଥିଲେ, ମା ଖାଇବେ ବୋଲି ଆମେ ଟିକେ ଟିକେ ଖାଉଛୁ। ବାବାରେ କି ଖଟା! ଆମେ ମଜାମସ୍ତି କରିକି ବହୁତ ସାରା ଖାଇବା ଖାଇଦେଲୁ। ମୋ ଥାଳିରେ ଦେଖୁଛନ୍ତି ଯେତିକି ଭାତ ସେତିକି ମୁଁ ଖାଇବିନି, ମୁଁ ଅଳ୍ପ ଖାଇବି। ଅଲରେଡ଼ି ମୋତେ ସାନ ଦିଅର ଯେହେତୁ ମୋ ପାଖକୁ ବାହାର କରିଦେଇଛନ୍ତି ଏବେ ଖାଇବା। ଆଉ ଲେମ୍ବୁ ଚକଟା ତ ମାଆଙ୍କର ପ୍ରିୟ, ମା ଚକଟିଛନ୍ତି, ଖଟା ନହେଲେ ମା ଭାତ ହିଁ ଖାଇବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା, ବାକି ମୁଁ ଦେଖେଇ ଦେଇଛି କେମିତି କିଛି ଖାଇବା। ମୋତେ ଆଳୁ ପୋଡ଼ା ଆଳୁ ସାଙ୍ଗରେ ଭାତରେ ଚକଟି ଖାଇବା ପାଇଁ ଗରମ ଗରମ ହେଇଥିବ ଖାଇବାକୁ ମୋତେ ଭଲ ଲାଗେ, ତ ସେଥିପାଇଁ ଚକଟିଥିଲି। ଆଉ 3 ଜଣ ଆମେ ମିଶିକି ଏନ୍ଜୟ କରୁଥିଲୁ ଆଉ ଖାଉଥିଲୁ। ଆଉ ଆମ ମଝିଆ ଦିଅର ମଧ୍ୟ ମନେ ପକାଉଥିଲୁ ରାଧେ ରାଧେ ରହିଲି। Ta la lên